ଯେମିତିକି ଆପଣ ଜାଣିଥିବେ ଜିଓର ବାଇସାଇକେଲ ଜିଓର ଇଲେକ୍ଟ୍ରିକ୍ ଭେହିକଲ ଲଞ୍ଚ ହେବାକୁ ଯାଉଛି। ତ ଘରେ ଘରେ ଏବେ ଜିଓ ମାନେ ଜିଓ ମାର୍ଟ ଜିଓ ପେଟ୍ରୋଲ ପମ୍ପ ଏମିତି କିଛି ଜିନିଷ ନାହିଁ ଆପଣ ଯୋଉଟା ନିତିଦିନ ୟୁଜ୍ କରୁଛନ୍ତି ତା ଭିତରେ ଜିଓ ପଶିକି ନଥିବ। जहाँ कुहा नंदू भाई ए मुकेश अंबानी दिने इंडिया को किनी नबा। ମାଙ୍କଡ଼ ଭାଇ ଆମର ଠିକ୍ କହିଲେ। ମାଙ୍କଡ଼ ଭାଇ ଯେଉଁ କହିଲେ ଗୋଟେ ଦିନ ଆସିବ ଅମ୍ବାନୀ ଭାରତକୁ ହିଁ କିଣିକି ରଖିଦେବ। ତ ସେଇଭଳିଆ ପରିସ୍ଥିତି ଏବେ ଘଟିଲାଣି। ତ ଜିଓ ଆସୁଛି ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ କୁହାଯାଉଛି ଯେ 599 ଟଙ୍କା ଦେଇକି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ବୁକିଂ କରିବେ କ'ଣ ସେଥିରେ ରହିଛି ରହସ୍ୟ ପ୍ଲସ୍ କେଉଁଠି ମିଳିବ ଆଉ ଏଟା ସତ ନ୍ୟୁଜ୍ ନା ଫେକ୍ ନ୍ୟୁଜ୍। ତ ମୋତେ ଲାଗୁଛି କ'ଣ ମୁଁ ଭିଡ଼ିଓ ଶେଷରେ କହିବି। ତ ପ୍ରଥମ କଥା ଯେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଥିଲା ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇଦେବେ। ତ ଜିଓ ଆଣୁଛି ଜିଓର ଇଲେକ୍ଟ୍ରିକ୍ ବାଇସାଇକଲ୍। ତ ବହୁତ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ପୋଷ୍ଟ ହେଉଛି ଆଉ ଗୁଗଲରେ ମଧ୍ୟ ଆପଣ ଦେଖିପାରିବେ। ତ କୁହାଯାଉଛି 599 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ତାକୁ ବୁକିଂ କରିପାରିବେ। ତ ଏବେ ସୁଦ୍ଧା ଲଞ୍ଚ ହେଇନି କିଛି ବି ହେଇନାହିଁ। ତ କୁହାଯାଉଛି 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଥରେ ସିଙ୍ଗଲ ଚାର୍ଜର ଯାଇପାରେ। କିନ୍ତୁ ଏତିକି ନିହାତି ଯେତେବେଳେ ଜିଓ ଇଭି ଇଲେକ୍ଟ୍ରିକ୍ ଭେହିକଲ୍ ଆସିବ ତ ବହୁତ ଜଣ ଯେମିତିକି ସ୍କୁଟି ଏବେ ଇଲେକ୍ଟ୍ରିକ୍ ଭେହିକଲ୍ ହେଇସାରିଲାଣି ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଭେଲେବଲ୍ ହେଇଗଲାଣି। ତ ସେମାନଙ୍କର ମାର୍କେଟ ନିହାତି ଡାଉନ୍ ହେବ କାରଣ ଜିଓ ଯେଉଁଠି ବାଦ ଦେଉଛି ଅନ୍ୟ ଖେଳାଳିମାନଙ୍କର ପୁରା କାମ ଖତମ କରିଦେଉଛି। କିନ୍ତୁ ଏଇଟା ମୋତେ ଲାଗୁଛି 50% ସତ 50% ମିଛ ହେଇପାରେ। କିଏ ବି ଜାଣିଛି 100% ସତ ବି ହେଇଯାଇପାରେ କାରଣ ଜିଓ କିଛି ବି କରିଦେଉଛି ବେଳେବେଳେ କାହାରି ମନ ହିଁ ନଥିଲା ଜିଓ ପେଟ୍ରୋଲ ପମ୍ପ ପଳେଇ ଆସିଲାଣି। ତ କାହାରି ମନରେ ଏମିତି ପ୍ରଡକ୍ଟ ନଥିଲା ଯେଉଁଟାକି ଜିଓ ପଳେଇ ଆସିଲାଣି। ହଟଷ୍ଟାର ଜିଓ କିଣି ଦେଇ ସାରିଲାଣି। ତ ଆଗାମୀ ଦିନରେ ଆମକୁ ଦେଖିବା ପାଇଁ ମିଳିବ ନିହାତି ଜିଓର ବାଇକ୍ ପାଖରୁ ଆରମ୍ଭ କରିକି ଜିଓର ଇଲେକ୍ଟ୍ରିକ୍ ବାଇକ୍ ପାଖରୁ ଆରମ୍ଭ କରିକି ଜିଓର ଇଲେକ୍ଟ୍ରିକ୍ ସାଇକେଲ ମଧ୍ୟ। ତ ଦେଖାଯାଉ ସେଦିନକୁ ଅପେକ୍ଷା। ତ ଏବେ ସୁଦ୍ଧା କିନ୍ତୁ ପୁରା 100% କନଫର୍ମ ନ୍ୟୁଜ୍ ନାହିଁ। ତ ବିଶେଷ ସୂତ୍ର ଯେଉଁଟାକି ଲିକ୍ ଫିକ୍ରୁ ଜଣାପଡ଼ୁଛି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ହଉ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ପକାଇଲେଣି। କିନ୍ତୁ ଯେତେବେଳେ ଅଶ୍লীରେ ବାହାରକୁ ଆସିବ ଜିଓ ୱେବସାଇଟ୍ରେ ଲଞ୍ଚ ହେବ କିମ୍ବା ଜିଓ ଯେତେବେଳେ ମୁକେଶ ଅମ୍ବାନୀ ନିଜେ ଆସିକି ଆନାଉନ୍ସ କରିବେ ସେତେବେଳେ ଜଣାପଡ଼ିବ ତା'ର ପ୍ରାଇସ୍ କେତେ ରହିଛି ତାର ଫିଚର୍ କ'ଣ କ'ଣ ରହିଛି ଆଉ କ'ଣ ସବୁ ରହିଛି। ସେଥିପାଇଁ ଆମେ କିଛି ବି କରିପାରିବା ସେମିତି ଅନୁମାନ ଲଗେଇ ପାରିବା। ତ ଆପଣଙ୍କୁ କ'ଣ ଲାଗୁଛି ତୁମେ ନିହାତି କମେଣ୍ଟ କରିବା ତା'ର ପ୍ରାଇସ୍ କେତେ ହେବା ଦରକାର ତୁମେ ନିହାତି କମେଣ୍ଟ କରିବେ କାରଣ ଆମେ ତ କହିଲେ ଅମ୍ବାନୀ ଶୁଣିବନି ତଥାପି ଗୋଟେ ଦେଖିବା ଆଉ କେମିତି କାହାର ମନରେ କ'ଣ ରହିଛି। ତ ଭିଡ଼ିଓରେ ଲାଇକ୍ କରିତେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ସାଙ୍ଗସାଥିଙ୍କୁ ସେୟାର ନିହାତି କରିବେ। ତ ରହୁଛି ମୁଁ ଜୟ ଜଗନ୍ନାଥ।